ଦୁବ ଘାସର କରାମତି ଆସନ୍ତୁ ଜାଣିବା ଶରୀରର କେଉଁ କେଉଁ ରୋଗକୁ ଭଲ କରେ ଦୁବ ଘାସ ଏବଂ ଏହାକୁ ଆପଣ କିପରି ବ୍ୟବହାର କରିବେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗହମ ଗଜାର ଗଛ ପରି ଦୁବ ଘାସର ଗୁଣ ମଧ୍ୟ ଅତି ଚମତ୍କାର। ଏଥିରେ ବିଭିନ୍ନ ଖାଦ୍ୟପ୍ରାଣ ଖଣିଜ ଲବଣ ଭରପୁର ହୋଇ ରହିଛି। ଏହା ପ୍ରାୟ ସର୍ବତ୍ର ଦେଖିବାକୁ ମିଳେ। ହଜାର ହଜାର ଟଙ୍କା ମୂଲ୍ୟର ଔଷଧରେ ଯେଉଁ ରୋଗ ଭଲ ହୁଏ ନାହିଁ ତାହା ସାମାନ୍ୟ ଦୁବ ଘାସରେ ଭଲ ହୋଇଯାଏ। ଏହାକୁ ତାଜା ସ୍ୱରୂପ ରୂପେ ବ୍ୟବହାର କରିବା ଲାଭପ୍ରଦ। ସୂର୍ଯ୍ୟକିରଣ ତପ୍ତ ସବୁଜ ବୋତଲ ଜଳରେ ଯେଉଁ ଗୁଣ ଅଛି ଏଥିରେ ସେହି ଗୁଣ ବିଦ୍ୟମାନ। ପ୍ରାକୃତିକ ଚିକିତ୍ସାରେ ଦୁବ ରସର ରକ୍ତ ପରିଷ୍କାର ପାଇଁ ଏବଂ ଯେକୌଣସି ରକ୍ତସ୍ରାବୀ ରୋଗୀଙ୍କ ପାଇଁ ଏହା ପ୍ରୟୋଗ କରାଯାଏ। ଏହି ରସ ଅତି ସହଜରେ ରକ୍ତରୁ ଅମ୍ଳତ୍ୱକୁ ଦୂର କରି ଖାରତ୍ୱକୁ ବୃଦ୍ଧି କରିଥାଏ। ଏହି ରସ ପ୍ରସ୍ତୁତ କରିବା ପାଇଁ ଖରା ପଡ଼ୁଥିବା ପରିଷ୍କାର ସ୍ଥାନରୁ କ'ଣ କ'ଣ ଦୁବ ଘାସକୁ କତୁରୀ ସାହାଯ୍ୟରେ କାଟି ସଂଗ୍ରହ କରିବାକୁ ପଡ଼େ। ତାକୁ ଛେଚି ଏକ କପ୍ ପର୍ଯ୍ୟନ୍ତ ରସ ବାହାର କରିବାକୁ ପଡ଼େ। ଏହି ରସରେ ଏକ ଚାମଚ ମହୁ ମିଶାଇ ପିଇଲେ ଅତ୍ୟନ୍ତ ଲାଭ ମିଳେ। ମହୁ ବଦଳରେ ଝରା ଗୁଡ଼ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ଆସନ୍ତୁ ଜାଣିବା ଆଉ କେଉଁ କେଉଁ ସମସ୍ୟାର ସମାଧାନ କରିପାରିବ ଦୁବ ଘାସ। କୌଣସି ସ୍ଥାନ ଯଦି କଟିଯାଇଛି ବା ଛିଡ଼ିଯାଇଛି କିମ୍ବା ରକ୍ତ ବାହାରୁଛି, ଦୁବ ରସକୁ ସେଇଥିରେ ଲଗାନ୍ତୁ। ଦେଖିବେ ଯେମିତି ହେଲେ ଆପଣଙ୍କୁ ଫଳପ୍ରଦ ହେବ। କିମ୍ବା କଟିଯାଇଥିବା ସ୍ଥାନରେ ଦୁବ ରସରେ କନାଟିକୁ ଭିଜାଇ ବାନ୍ଧିଦେଲେ ରକ୍ତ ବୋହିବା ସହିତ ଦରଜ ମଧ୍ୟ ଖୁବ୍ ଶୀଘ୍ର ଭଲ ହୋଇଥାଏ। ସେହିଭଳି କିଛି ଦୁବକୁ ନେଇ ଦରକୁଟା କରିଦିଅନ୍ତୁ। ଏହାକୁ ସିଝାଇ ସେଥିରେ ଅଳ୍ପ ଚିନି ଦେଇ ପିଅନ୍ତୁ। ଆପଣଙ୍କର ମୂତ୍ରରୋଧ ରୋଗଟି ଦୂର ହେବ ଏବଂ ଶୀଘ୍ର ପରିସ୍ରା ହେବ। ନାଳ ରକ୍ତ ଝାଡ଼ାକୁ ବନ୍ଦ କରିବାକୁ ଦୁବ ରସ ସହିତ ଘୋଳ ଦହି ମିଶାଇ ପିଅନ୍ତୁ। ଦେଖିବେ ବହୁତ ଲାଭ ମିଳିବ। ଯଦି ନାକରୁ ଆପଣଙ୍କର ରକ୍ତ ପଡ଼ୁଛି ତାହେଲେ ଦୁବକୁ ଛେଚି ସେଥିରେ ଫିଟିକିରି କିମ୍ବା ଘିଅ ମିଶାଇ ନାକରେ ପକାନ୍ତୁ। ନହେଲେ କେବଳ ଦୁବ ରସ ପକାଇ ଦିଅନ୍ତୁ। ଦେଖିବେ ନାକରୁ ରକ୍ତ ପଡ଼ିବା ବନ୍ଦ ହୋଇଯାଏ। ସେହିଭଳି ରାଶି ତେଲରେ ଅଳ୍ପ ଦୁବ ରସ ମିଶାଇ ତାକୁ ନିଆଁରେ କିଛି ସମୟ ଗରମ କରି ସେହି ତେଲକୁ କାଛୁ କୁଣ୍ଡିଆ ଚମଦଳା ବିଞ୍ଚି ପ୍ରଭୃତି ଜାତୀୟ ଚର୍ମରୋଗ ଏବଂ ନୂଆ ପୁରୁଣା ଘା ଶୀଘ୍ର ଭଲ ହୋଇଥାଏ। ଜରାୟୁରୁ ଅଧିକ ରଜସ୍ରାବ ହେଲେ କିମ୍ବା ମଳଦ୍ୱାରରୁ ରକ୍ତ ପଡ଼ିଲେ, ନାକରୁ ପାଟିରୁ ଦାନ୍ତମୂଳରୁ ରକ୍ତସ୍ରାବ ହେଲେ 20 ମିଲିମିଟରରୁ 40 ମିଲିମିଟର ଦୁବ ରସ ପିଇଲେ ଏହି ରୋଗ ସବୁ ଭଲ ହୋଇଥାଏ। ସେହିଭଳି ଦୁବ ରସ 47 ଅଁଳା ରସ ପ୍ରତ୍ୟେକରୁ 10-15 ମିଲିମିଟର ନେଇ ସେଥିରେ 10-15 ଗୋଲମରିଚ ଗୁଣ୍ଡ ମିଶାଇ ପ୍ରତ୍ୟହ 2-3 ସେବନ କଲେ ମେହ ପ୍ରଦର ପରିସ୍ରା ଜୋଳାପୋଡ଼ା ଭଲ ହୋଇଥାଏ। ଏକ ଗ୍ଲାସ୍ ବର୍ଷା ଦହିରେ କିଛି କଅଁଳ ଦୁବ ରସ ଏବଂ ମିଶ୍ରି ମିଶାଇ 2-4 ସେବନ କଲେ ତରଳ ଅତିସାର ଝାଡ଼ା ସହଜରେ ଭଲ କରିପାରିବେ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ମୁଁ ରହିଲି, ନମସ୍କାର।